ବିରୋଧୀ ଦଳର ଦାବିକୁ ଦୁଇ ଦିନ ଧରି ବିଧାନସଭା ଅଚଳ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରି ବିରୋଧୀ ଦଳର ମୁଖ୍ୟ ଦାବିକୁ ଗ୍ରହଣ କରିଛନ୍ତି, ଏସ୍ଆଇଟି ନିର୍ଦ୍ଦେଶ କରିଛନ୍ତି। ଆଜି ମାନ୍ୟବର ନରସିଂହ ମିଶ୍ର ମଧ୍ୟ ଏସ୍ଆଇଟି ସମ୍ପର୍କରେ ଦୃଢ଼ ଦାବି ଉପସ୍ଥାପିତ କରିଥିଲେ। ସରକାର ବିରୋଧୀ ଦଳକୁ ସମ୍ମାନ ଦେଖାଇ ତାଙ୍କର ଦାବିକୁ ଗ୍ରହଣ କରିଛନ୍ତି ଏବଂ ଏସ୍ଆଇଟି ପରେ ଦୋଷୀ କିଏ ଜଣାପଡ଼ିଯିବ, ତାପରେ ଦୁଧ କା ଦୁଧ ପାନି କା ପାନି ହୋଇ ଯାଏଗା। ଏତେ ବ୍ୟସ୍ତ ହେଲେ କେମିତି ହେବ? ଆପଣ ସମ୍ପୃକ୍ତି ଅଛି ବୋଲି କେମିତି କହିପାରିବେ? ଅଭିଯୋଗ ଯେ ମୁଁ ଅଭିଯୋଗ କରିଦେଲେ ଆପଣଙ୍କୁ କ'ଣ ଇଏ କରିଦିଆଯିବ? ତାପରେ ପ୍ରତିଦିନ ଗୋଟେ ଯିଏ ଯାହା ଅଭିଯୋଗ କରିଦେବ ସେ ଅନୁସାରେ କାର୍ଯ୍ୟକ୍ରମ ନହେଲେ ଆମେ କରାଇଦେବୁନି। ଏଇଟା ଗୋଟେ କ'ଣ ଶୃଙ୍ଖଳାର ପରିଚୟ? ମୁଁ ଏଥିରେ ଏଥିରେ ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି। ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? ପୋଲିସ ଏ ବିଷୟରେ କିଛି ତଥ୍ୟ ସାମ୍ନାକୁ ଆସିଲେ ଯାଇକି ନା ଯାହା କରିପାରିବ। ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କୌଣସି କାରଣ ଗୃହ କାର୍ଯ୍ୟ ଚାଲିପାରୁନି। ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କଲେ ବିରୋଧୀଙ୍କୁ ଯେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦିଆଗଲା ପୂର୍ବରୁ କ୍ରାଇମବ୍ରାଞ୍ଚ ଗୃହକୁ ସ୍ୱାଭାବିକ କରାଯାଉ, ହଟ୍ଟଗୋଳ କରନ୍ତୁନି, ସମସ୍ତଙ୍କର ଅଧିକାର ରହିଛି ଗୃହରେ ସମସ୍ୟା ଉପସ୍ଥାପନ କରିବା ପାଇଁ। ଗୃହ କାହିଁକି ଅଚଳାବସ୍ଥା କରୁଛନ୍ତି ବିରୋଧୀ? ତାଙ୍କୁ ପଚାରିବେ ନା ମୋତେ କାହିଁ ପଚାରୁଛନ୍ତି? ମୁଁ କେବଳ ଏତିକି କହିବାକୁ ଯେ ବିରୋଧୀ ଦଳ ଆଜି ଦାବି କରୁଥିଲା ଏସ୍ଆଇଟି ହେଉ ବୋଲି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ନଥିଲେ। କିନ୍ତୁ ଗୃହର ଭାବାବେଗକୁ ଦେଖିକି ବିରୋଧୀ ଦଳର ସମ୍ମାନ ଦେଖି ସେ ତାକୁ ଯଦି ଆକ୍ସେପ୍ଟ କଲେ, ତେଣୁ ମୁଁ ଭାବୁଛି ବର୍ତ୍ତମାନ କାମ ଚାଲିବା ଦରକାର। ଗୋଟେ 5 ବର୍ଷର କୁନି ଝିଅ ନିଷ୍ପାପ କନ୍ୟାର ଦିନ ଦ୍ୱିପହରେ ତାର ନିର୍ମମ ହତ୍ୟା, ତାପରେ ତାର ଅଙ୍ଗ ପ୍ରମିକାଲ ଦେଇକିରି ଗଳେଇ ଦେଇ ପଚେଇ ତାର ଯାହା ବଚାକୁଚା ହାଡ଼ ଥିଲା ତାକୁ ଅଖାରେ ପୁରେଇକିରି ତାରି ନିଜ ଘର ପଛପଟେ ବାଡ଼ିଆଡ଼େ ଫିଙ୍ଗିଦେଲେ। ତା ବାପା ମାଆଙ୍କୁ ବାରମ୍ବାର ସେମାନେ ଗୁହାରୀ ହେଲା ପରେ ବି ତାଙ୍କ କଥା ନ ଶୁଣିଲେ ନାହିଁ ପୋଲିସ। ଇଏ ଘଟଣା ଗୋଟେ ଯିଏ ବିଶିଷ୍ଟ ମିଡ଼ିଆ ମୋଗଲ ଅଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପାଇଁ କି ଛୋଟ ଅଘଟଣ ହୋଇଗଲା? ତାହେଲେ ସୌମ୍ୟ ବାବୁ କହିବେ କି ଯେ ବଡ଼ ଘଟଣା କ'ଣ, ଆଉ କ'ଣ କ'ଣ ହେଇଥିଲେ ସୌମ୍ୟ ବାବୁଙ୍କ ମନ ମାନିଥାନ୍ତା ଏବଂ ସେମାନେ ସିଏ ତାଙ୍କ ଚ୍ୟାନେଲରେ ପରି ସପକ୍ଷରେ 2 ଶବ୍ଦ କହିଥାନ୍ତେ? ଯେତେବେଳେ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ୟା ପଛରେ ଅଛନ୍ତି, ପୋଲିସ ପ୍ରଶାସନ ଉପରେ ଚାପ ପକାଇକି ଅପରାଧୀଙ୍କୁ ଖସିଯିବାକୁ ବାଟ କରୁଛନ୍ତି, ସେତେବେଳେ ସମସ୍ତେ କେମିତି ପୀଡ଼ିତା ଆଉ ତା ପରିବାର ନ୍ୟାୟ ପାଇବେ, ପରି କେମିତି ନ୍ୟାୟ ପାଇବ ଏଥିପାଇଁ ଲାଗିବା କଥା। କେମିତି ଅରୁଣ ବାବୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବେ, ସିବିଆଇ ତଦନ୍ତ ହେବ, ସତ୍ୟର ପର୍ଦ୍ଦାଫାସ ହେବ। କିନ୍ତୁ ଏଇଠି ତ ମୁଁ ଦେଖୁଛି ଯେ ନୟାଗଡ଼ ଜିଲ୍ଲାର ବିଧାୟକ, ଖଣ୍ଡପଡ଼ାର ବିଧାୟକ ନିଜେ ପରୀର ଏଭଳି ବିଭତ୍ସ ହତ୍ୟାକୁ ଗୋଟେ ଛୋଟ ଅଘଟଣ ବୋଲି କହିକି ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ଅତ୍ୟନ୍ତ ହୀନ ମାନସିକତା ଏଇଟା।